ପରେ କିଏ ଦିଲ୍ଲୀ ଦରବାରରେ କଂଗ୍ରେସ ନେତାଙ୍କ ଲବି ଚର୍ଚ୍ଚାରେ ଶରତ ଜୟଦେବ ପରବର୍ତ୍ତୀ କଂଗ୍ରେସ ମଙ୍ଗୁଆଳ କିଏ ହେବ ଏଥିପାଇଁ ଦିଲ୍ଲୀରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିବା ବେଳେ ଚଳିତ ସପ୍ତାହରେ କଂଗ୍ରେସକୁ ମିଳିପାରେ ନୂଆ ମୁଖିଆ। ଏହି ଦୌଡ଼ରେ କିନ୍ତୁ ସବୁଠୁ ଆଗରେ ରହିଛନ୍ତି କଂଗ୍ରେସର ଦୁଇ ବରିଷ୍ଠ ନେତା ଶରତ ପଟ୍ଟନାୟକ ଓ ଜୟଦେବ ଜେନାଙ୍କ ନାଁ। ବଡ଼ କଥା ହେଉଛି ଦୁହେଁ ପୂର୍ବରୁ ପିସିସି ସଭାପତି ପଦରେ ରହିସାରିଛନ୍ତି। ମିଳିଥିବା ସୂଚନା ଅନୁସାରେ ହାଇକମାଣ୍ଡ ଶରତଙ୍କ ମୁଣ୍ଡରେ ଓଡ଼ିଶା କଂଗ୍ରେସର ଭାର ଦେବାକୁ ଚାହୁଁଛନ୍ତି। ହେଲେ ଜୟଦେବଙ୍କୁ ସଭାପତି କରିବାକୁ ଓଡ଼ିଶାର କିଛି ନେତା ଦିଲ୍ଲୀରେ ଡେରା ପକାଇଥିବାରୁ ନିଷ୍ପତ୍ତିରେ ବିଳମ୍ବ ହେଉଛି ବୋଲି କୁହାଯାଉଛି। ଏ ଦୁଇ ନେତାଙ୍କୁ ଛାଡ଼ି ଦୁଇ ବିଧାୟକ ତାରାପ୍ରସାଦ ବାହିନୀପତି ଓ ମହମ୍ମଦ ମକିମ୍ଙ୍କ ନାଁ ବି ସଭାପତି ଦୌଡ଼ରେ ଚର୍ଚ୍ଚାରେ ରହିଛି। ନେତୃତ୍ୱ ଯାହା ଦାୟିତ୍ୱ ଦେବେ ତାକୁ ତୁଲାଇବାକୁ ପ୍ରତିକ୍ରିୟା ରଖିଛନ୍ତି ଶରତ ଆଉ ଜୟଦେବ। ଯେତେବେଳେ ଦାୟିତ୍ୱ ଯଦି ଦେବେ ମୁଁ ନିଶ୍ଚିତ ଭାବରେ କାମ କରିବି। ଯିଏ ସଭାପତି ହେଇଛନ୍ତି ତାଙ୍କ ସହିତ ମୁଁ କାମ କରିକିରି ଆସିଛି। ଯଦି ମୋତେ ଦାୟିତ୍ୱ ଦେବେ ଆଉ କର ବୋଲି କହିବେ ନିଶ୍ଚିତ ଭାବରେ କାମ କରିବି। ଆମେ ଡିସିପ୍ଲିନ୍ ସୋଲଜର୍ ଅଫ୍ ଦ ପାର୍ଟି, ପାର୍ଟି ଯାହା ଏକ ବଡ଼ ଆମକୁ ନିଷ୍ପତ୍ତି ଦେବେ ଏଇଟା କର କି ସେଟା କର, ଆମେ ସେଟା କରିକିରି ଆସିଛୁ ଆଜି ପର୍ଯ୍ୟନ୍ତ ଏବଂ ସେଇ ହିସାବରେ ଆମେ କାମ କରୁ। ତ ଭାବୁନି ଯେ ମୋ ଉପରେ ଆସ୍ଥାଭାଜନ କରିବେ, ଆସ୍ଥାଭାଜନ ତ ଆସ୍ଥା ତ ଅଛି। ମୋତେ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ପର୍ଯ୍ୟବେକ୍ଷକ ଭାବରେ ଅନ୍ୟ ରାଜ୍ୟକୁ ଯାଇ କାମ କରିବା ପାଇଁ, ଉତ୍ତରପ୍ରଦେଶ ଆସାମରେ କାମ କରିବା ପାଇଁ, ଆସାମ ନିର୍ବାଚନରେ ମୁଁ ଯାଇ କାମ କରିବା ପାଇଁ ଏବଂ ଦୁଇଥର ପିସିସି ସଭାପତି ହେବା ପାଇଁ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ କରିଛି। ଏଠି ମଧ୍ୟ ଯଦି ମୋତେ ଯେଉଁ ଦାୟିତ୍ୱ ଦେବା ପାଇଁ ଚାହିଁବେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯିଏ କଂଗ୍ରେସର ଅଧ୍ୟକ୍ଷା ଏବଂ କଂଗ୍ରେସର ଦାୟିତ୍ୱ ଯିଏ ବୁଝୁଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯାହା ଦାୟିତ୍ୱ ଦେବେ ମୋତେ ମୁଁ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ମୁଁ ପିସିସି ସଭାପତି ରେସ୍ରେ ନାହିଁ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ପିସିସି ସଭାପତି ସହିତ ତିନି କାର୍ଯ୍ୟକାରୀ ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହେବ, ଯେଉଁଥିରେ ବିଧାୟକଙ୍କୁ ଅଧିକ ଗୁରୁତ୍ୱ ମିଳିବ। ଦୁଇ ବିଧାୟକଙ୍କ ଭିତରୁ କେହି ପିସିସି ସଭାପତି ନହେଲେ ଦକ୍ଷିଣ ଓଡ଼ିଶା ପାଇଁ ତାରାବାହିନୀ ପତି, ପଶ୍ଚିମ ପାଇଁ ସନ୍ତୋଷ ସିଂ ସାଲୁଜା ଓ ଉପକୂଳ ପାଇଁ ମହମ୍ମଦ ମକିମ୍ଙ୍କୁ କାର୍ଯ୍ୟକାରୀ ସଭାପତି ପଦ ମିଳିପାରେ। ତେବେ ଚର୍ଚ୍ଚା ହେଉଛି ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କ ସହ ଆଲୋଚନା ପରେ ଖୁବ୍ ଶୀଘ୍ର ନୂଆ ସାଂଗଠନିକ ତାଲିକାରେ ମୋହର ମାରିବେ ହାଇକମାଣ୍ଡ। କିଛି ନୂଆ କରିବା କଥା ସୋନିଆ ଗାନ୍ଧୀ, ଟୋଟାଲ ଖାଲି ସଭାପତି ଚେଞ୍ଜ କଲେ ହବନି, ଟୋଟାଲ ଚେଞ୍ଜ କରିଦିଅ। ଯେଉଁ ଯୁବକ ଯୁବତୀ ମାନେ ଏଥର ହାରି ଯାଇଛନ୍ତି, ଜିତିଛନ୍ତି, ବଢ଼ିଆ ଶିକ୍ଷିତ ଯୁବକ ଯୁବତୀ ଆସିଛନ୍ତି, ଦିଅ ଆଦିବାସୀ ଭିତରୁ, ହରିଜନ ଭିତରୁ, ସବର୍ଣ୍ଣ ଭିତରୁ ବଢ଼ିଆ ଯୁବକ ଯୁବତୀ ଆସିଛନ୍ତି, ତା ଭିତରୁ ଦିଅ ଦାୟିତ୍ୱ ଏବଂ ଚାରି ଛଅଟା ଖଣ୍ଡେ ଭାଇସ୍ ପ୍ରେସିଡେଣ୍ଟ କରିଦିଅ, ଦୁଇ ଚାରିଟା ୱାର୍କିଂ ପ୍ରେସିଡେଣ୍ଟ କରିଦିଅ, ଦଶଟା ଖଣ୍ଡେ ସେକ୍ରେଟାରୀ ଜେନେରାଲ କରିଦିଅ, ତାହେଲେ ବଢ଼ିଆ ହବ। ନିରଞ୍ଜନଙ୍କୁ ପିସିସି ସଭାପତି କରି ନବ ଦାସ, ପ୍ରଦୀପ ମାଝୀ ଓ ଚିରଞ୍ଜୀବ ବିଶ୍ୱାଙ୍କୁ କାର୍ଯ୍ୟକାରୀ ସଭାପତି କରିଥିଲେ ହାଇକମାଣ୍ଡ। କର୍ମୀଙ୍କ ଆଶା ଥିଲା ଦୋହଲି ପଡ଼ିଥିବା କଂଗ୍ରେସ ସଂଗଠନ ସୁଦୃଢ଼ ହେବ, ହେଲେ ଦଳ ସଂଗଠିତ ହେବ କଣ ଆହୁରି ତଳକୁ ଖସି ଖସି ଗଲା। ସମୟକ୍ରମେ ନବ ଓ ପ୍ରଦୀପ ବି ହାତ ଛାଡ଼ି ଶଙ୍ଖ ଶିବିରକୁ ଡିଆ ମାରିଲେ। 2009ରେ 29% ଭୋଟ ପାଇଥିବା କଂଗ୍ରେସ 2014ରେ ପାଇଲା 26%, 2019ରେ ଏହା ଆହୁରି କମି 16%ରେ ପହଞ୍ଚିଲା। 2019 ପରେ ମଧ୍ୟ ରାଜ୍ୟରେ ହୋଇଥିବା ଉପନିର୍ବାଚନଗୁଡ଼ିକରେ କଂଗ୍ରେସର ଗ୍ରାଫ ଭୟଙ୍କର ଭାବେ ଖସିବା ସହ ପଞ୍ଚାୟତ ଓ ପୌର ନିର୍ବାଚନରେ ବି ମାଟି କାମୁଡ଼ିଲା। ଏବେ ହାଇକମାଣ୍ଡ କାହା ଉପରେ ଭରସା କରୁଛନ୍ତି ଓ ଦଳ କେତେ ସଂଗଠିତ ହୋଇପାରୁଛି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ଓ ପ୍ରଶାନ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।